ବାହାରେ ଶୌଚ ହୋଇଥିବାରୁ ଛାତ୍ରୀଙ୍କ ହାତରେ ଢାଳିଦେଲେ ଗରମ ତେଲ। ଏଭଳି ଏକ ନିଷ୍ଠୁର ଘଟଣା ସାମ୍ନାକୁ ଆସିଛି ଛତିଶଗଡ଼ କୋଣ୍ଡାଗାରୁ, ଯାହାକୁ ନେଇ ଏବେ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳି ଯାଇଛି। ଏହି ଘଟଣା ପରେ ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଫଟୋରେ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ଜଣେ ଛାତ୍ରୀଙ୍କ ହାତରୁ ଚମଡ଼ା ଛାଡ଼ିଯାଇଛି, ଆଉ ତାହା କେବଳ ଗରମ ତେଲ ପଡ଼ିବା ଯୋଗୁଁ। ତେବେ କୁନି କୁନି ଛାତ୍ରୀଙ୍କୁ ସ୍କୁଲରେ ଏଭଳି ନିଷ୍ଠୁର ନିର୍ଯାତନା ଦେବା ଘଟଣାକୁ ସମସ୍ତେ ନିନ୍ଦା କରିଛନ୍ତି, ଆଉ ଏହି ଘଟଣା ପାଇଁ ଯିଏ ବି ଦାୟୀ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଯାଇଛି। ତେବେ ଫଟୋ ଭାଇରାଲ ହେବା ପରେ ବିଭାଗ ତରଫରୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ସବୁଠାରୁ ବଡ଼ କଥା ହେଲା, ଜଣେ କି ଦୁଇ ଜଣ ନୁହେଁ, ଏକାଥରକେ 25 ଛାତ୍ରୀଙ୍କୁ ଏଭଳି ନିଷ୍ଠୁର ଭାବେ ନିର୍ଯାତନା ଦିଆଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଏହି ଘଟଣା ବିଦ୍ୟାଳୟର ଶିକ୍ଷକମାନଙ୍କ ସାମ୍ନାରେ ଘଟିଥିଲା। ସମସ୍ତ 25 ପିଲାଙ୍କ ହାତରେ ଗରମ ତେଲ ଢାଳିବା ପାଇଁ ସ୍କୁଲ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଥିଲେ। ଶୌଚାଳୟ ବାହାରେ କିଏ ଶୌଚ ହେଉଛି, ଏହି ଘଟଣାରେ ପିଲାଙ୍କଠାରୁ ସତ ବାହାର କରିବା ପାଇଁ ଏହି ଉଦ୍ଦେଶ୍ୟରେ ଏଭଳି ନିର୍ଦ୍ଦେଶ ଦିଆଯାଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି। आशा करूछु भिडियोटी आपंक भल लगी अपडेट खबर जानवाई दिनलिपि लाइव सहित जोड़ी ही रुंतु आम चैनल को लाइक शेयर सब्सक्राइब करूँ और बेल आइकन को क्लिक करूँ। धन्यवाद।